କାଗଜଟା ତୋର କାଗଜ। ବାବୁ ତୁମ ନାଁ କ'ଣ? मनोज कुमार साहू सर। ବୟସ କେତେ? मोर 42 କେଉଁ ଗାଁ? परमाणपुर। परमाणପୁର। ତୁମର କାହାର କ'ଣ ହେଉଥିଲା ଯେ ଏଠିକି ଆସିଥିଲ? मोर पुअर टिके श्वास आजमा टाइप होता ତାର ନାଁ ଶ୍ରବଣ କୁମାର ସାହୁ ନା? श्रवण कुमार साहू। ତାର ବୟସ 11 ବର୍ଷ। हाँ 11 वर्ष। ତାର ହେଉଥିଲା କାଶ ହେଉଥିଲା, ହଁ, କାଶ କଫ ହଉଥିଲା, ବାହାରୁଥିଲା, କଫ ବାନ୍ତି ବାହାରୁଥିଲା, ହେଉଥିଲା, ହଁ। କାଶି କାଶି ବାନ୍ତି ହେଉଥିଲା। ସନ୍ଧ୍ୟାବେଳେ ବି ସକାଳେ ବେଶୀ, ସକାଳ 2ଟା ବେଳେ ବେଶୀ ହେଉଥିଲା ବୋଲି କହୁଥିଲା ପାହାନ୍ତାରେ। हाँ ଆଉ କାଶ बेसी संध्या रे टिके बेसी। ଗାଧେଇଲେ ହେଉଥିଲା, ଗରମ ହେଉଥିଲା ନାଇଁ କି? हाँ ଝାଳ ବହୁତ ବାହାରେ। झाड़ बहुत बाहर। ଡାହାଣ ପଟେ ଶୁଏ। ଖାଇବାକୁ ଭଲ ପାଏ ଖଟା, ଲୁଣ, ମିଠା, ପିତା ଏସବୁ ଆଖି ଆଗରେ ରଖିକରି ଆପଣ ଶୀତ ଦିନେ ଆସିଥିଲେ ନାଇଁ? हाँ शीत दिन। ଶୀତ ଦିନେ ଆସିଥିଲେ ବୋଲି ଆମେ ନାଟ୍ରମରୁ ଟେନାମ ପାନି ଦେଇଥିଲେ। ଆଉ ଖଟା ବେଶୀ ଖାଇ ବୋଲିକି ଆଣ୍ଟିଙ୍କୁ ଦେଇଥିଲେ CM 3ଟା। ତାପରେ ହିପୋସଲ୍ 3X ଦେଇଥିଲେ 3ଟା ହେଲା। ତ ଟ୍ୟାବଲେଟ୍ ଔଷଧ, ଦେଇଥିଲେ। ହଁ ହଁ ଟ୍ୟାବଲେଟ୍। ଔଷଧ ଖାଇବାର କେତେ ଦିନ ପରେ ରେଜଲ୍ଟ ଆସିଲା? ଔଷଧ ଖାଇବାରେ 3 मास। 3 ମାସ ପରେ ରେଜଲ୍ଟ ଆସିଲା। ହଁ। ତାପରେ ମଝିରେ ଗୋଟେ କମ୍ପ୍ଲେନ୍ କରିଥିଲେ ପାହାନ୍ତାରେ ତାର ଗୋଟେ ଜ୍ୱର हाँ ଆସିଛି। पाँच ସିଡ୍ରନ୍ ଦିଆହେଇଥିଲା, ତାପରେ ହଁ, କମିଗଲା କମିଗଲା। ନାଇଁ କି? ହଁ। ଏବେ ଆମେ ହିପୋସଲ୍ ବନ୍ଦ କରିଦେବା। ହିପୋସଲ୍ ସିଜନ୍ ନାହିଁ, ତେଣୁ ଆର୍ସେନିକ୍ ଦେବା। ଶୋଇଲା ବେଳେ ବେଶୀ କାଶ ହେଉଛି ବୋଲିକିରି। ଆଉ ନାଟ୍ରମରୁ ପାନେ, ଆଣ୍ଟିଙ୍କୁ 3ଟା, ଆର୍ସେନିକ୍ 3ଟା ଆଉ ହେଲା।